ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କର ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା, ଦିଦି, ଆପଣ ଯେଉଁ ବି.ଏଡ଼୍ କରୁଛନ୍ତି, ଆଉଟ୍ ଷ୍ଟେଟ୍ ବି.ଏଡ଼୍, ଆପଣଙ୍କର ଗୋଟେ ଟୋଟାଲ୍ ସାର୍ଟିଫିକେଟ୍ର ଗୋଟେ ଭିଡ଼ିଓ ଆଣନ୍ତୁ। ତ ମୋର ଯାହା ଯାହା ସାର୍ଟିଫିକେଟ୍ ଦରକାର ହେଇଥିଲା ଡିଭି ଟାଇମ୍ରେ, ମୁଁ ସେ ଭିଡ଼ିଓ ଗୋଟେ ଆଣିଦେଇଛି। ଦେଖନ୍ତୁ, ଏବେ ଗୋଟେ ଫାଷ୍ଟ ନୋଟିସ୍ ମୁଁ ମାନେ ରଖିଛି ଆପଣଙ୍କ ସାମ୍ନାରେ, ଟିକେ ଦେଖନ୍ତୁ। ଗୋଟେ ଲେଖା ହେଇଛି 15 ନମ୍ବରରେ, ଦେଖନ୍ତୁ, "Candidate passing academic training qualification from board, university, institute outside Odisha shall have the produce the following document." ଏଇଟା ଲେଖା ହେଇଛି। ତା ତଳେ ଲେଖା ହେଇଛି ଆଇରେ ଇକ୍ୱିଭାଲାନ୍ସ ସାର୍ଟିଫିକେଟ୍। ତାପରେ ସେକେଣ୍ଡରେ ଲେଖା ହେଇଛି ଆଫିଲିଏସନ୍ ସାର୍ଟିଫିକେଟ୍। ଥାର୍ଡ଼ରେ ଲେଖା ହେଇଛି institute Bai NCT certificate. ଆଉ ଫୋର୍ଥରେ ଲେଖା ହେଇଛି ଓଟିପିଆର୍ଏମ୍ ସାର୍ଟିଫିକେଟ୍। ତ ଏଇ ସାର୍ଟିଫିକେଟ୍ ଗୁଡ଼ାକ ଆମର ଆଉଟ୍ ଆଉଟ୍ ଷ୍ଟେଟ୍ରେ ଯେଉଁମାନେ ବି ଏଡ଼୍ କରୁଛନ୍ତି, ସେମାନଙ୍କର ଦରକାର ହୁଏ, ହେଲା। ତ ଦେଖି ନିଅନ୍ତୁ। ତାପରେ ଏଇଟା ହେଉଛି ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ ସେମାନେ ବିଶେଷ କିଛି ଦେଖନ୍ତିନି, ଖାଲି ନିଜ ନେମ୍ ଦେଖନ୍ତି ଠିକ୍ ଅଛି କି ନାହିଁ, ଆଉ ପ୍ୟାରେଣ୍ଟସ୍ ନେମ୍ ଦେଖନ୍ତି, ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଖନ୍ତି। ଏଥିରେ ଆଉ ବିଶେଷ କିଛି ଦେଖନ୍ତିନି। ଆଉ ଡେଟ୍ ଅଫ୍ ପବ୍ଲିକେସନ୍ଟା ସେମାନେ ଦେଖନ୍ତି। ଏ ଯେଉଁ ଲାଷ୍ଟକୁ ଲେଖା ହେଇଛି, ଏଇଟା ଡେଟ୍ ଅଫ୍ ପବ୍ଲିକେସନ୍, ଏଇଟା ଟିକେ ସେମାନେ ଦେଖନ୍ତି, ହେଲା। ତାପରେ ଏଥିରେ ଆଉ କିଛି କାମ ନାହିଁ। ଆଉ ହଁ, ସବୁ ସାର୍ଟିଫିକେଟ୍ରେ ଆପଣଙ୍କର ମାନେ କଲେଜ ଯେଉଁଟା ଦେଉଛି, କଲେଜର ସିଲ୍ ଆଉ ସିଗ୍ନେଚର୍ ଥିବ, ଆଉ ଯେଉଁଟା ୟୁନିଭର୍ସିଟି ଦେଉଛି, ୟୁନିଭର୍ସିଟିର ସିଲ୍ ଆଉ ସିଗ୍ନେଚର୍ ଥିବ। ଏଇଟା ଟିକେ ଧ୍ୟାନ ରଖିବେ। ତାପରେ ଆସିଲା ପରସେଣ୍ଟେଜ୍ ସାର୍ଟିଫିକେଟ୍। ଏଇଟା ହେଉଛି ପରସେଣ୍ଟେଜ୍ ସାର୍ଟିଫିକେଟ୍। ଏଥିରେ ସେମାନେ କ'ଣ ଦେଖିବେ ନା, ଏଥିରେ ଆପଣଙ୍କର ସେଇ ନେମ୍ ଦେଖିବେ, ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଖିବେ, ଆଉ ସିରିଏଲ୍ ନମ୍ବର ଦେଖିବେ, ପ୍ୟାରେଣ୍ଟସ୍ ନେମ୍ ଦେଖିବେ, ଆଉ କ'ଣ କହିଲେ, ପରସେଣ୍ଟେଜ୍କୁ ସେମାନେ ଦେଖିବେ ଆଉ ସିଜିପିଏଟା ଦେଖିବେ। ପରସେଣ୍ଟେଜ୍ ମାର୍କ ଦେଖିବେ, ସିଜିପିଏ ମାର୍କ ଦେଖିବେ। ପରସେଣ୍ଟେଜ୍ ମାର୍କରେ କ'ଣ କରିବେ? ସେମାନେ କାଲକୁଲେଟ୍ କରିକି ଦେଖିବେ। ଆପଣ ଯେଉଁଟା ଆପ୍ଲାଏ ଟାଇମ୍ରେ ଦେଇଥିବେ, ଆପ୍ଲାଏ ଟାଇମ୍ରେ ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ କରିଥିବେ, ସେଇଟାକୁ ଆଉ ଏଇଟାକୁ ସେମାନେ ମାନେ ମିଶାଇବେ, ଦେଖିବେ ଠିକ୍ ଅଛି କି ନାହିଁ। ଆଉ ହଁ, ଆଉ ଗୋଟେ କଥା, ଯେତେବେଳେ ଆପଣ ଯେକୌଣସି ବି ଜବ୍ ପାଇଁ ଫର୍ମ ଫିଲ୍ଅପ୍ କରିବେ, ଯଦି ଆଉଟ୍ ଷ୍ଟେଟ୍ ବି ଏଡ଼୍ କରୁଛନ୍ତି, ତାହେଲେ କେବେ ପରସେଣ୍ଟେଜ୍ରେ ଦେବେନି। ସବୁବେଳେ ସିଜିପିଏରେ ମାର୍କ ଦେବା ପାଇଁ ଚେଷ୍ଟା କରିବେ। ସିଜିପିଏରେ ସବୁବେଳେ ଆମର କାଉଣ୍ଟ କରାଯାଏ। ତାଙ୍କର ଯେଉଁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଥାଏ ନା, ତ ସେଥିରେ ସିଜିପିଏ ହିଁ କାଉଣ୍ଟ କରାଯାଏ, ହେଲା। ଆଉ ବିଶେଷ କିଛି ଦେଖାଯାଏନି ଏଥିରେ। ଏଇଟା ହେଲା ଚାରିଟା ସେମିଷ୍ଟାରର ମାର୍କସିଟ୍। ଏଥିରେ ବିଶେଷ କିଛି ଦେଖନ୍ତିନି ସେମାନେ, ବାସ୍ ଦେଖନ୍ତି ରେଜିଷ୍ଟ୍ରେସନ୍ ନମ୍ବର ଦେଖନ୍ତି ଆଉ ନାଁ ଦେଖନ୍ତି ଠିକ୍ ଅଛି କି ନାହିଁ। ମାର୍କସିଟ୍ରେ କିଛି ବି ସେମାନେ ଦେଖନ୍ତିନି ଏତେ ଭଲସେ। ଏଇଟା ହେଉଛି ଆପଣଙ୍କର ଇକ୍ୱିଭାଲାନ୍ସି ସାର୍ଟିଫିକେଟ୍। ଇକ୍ୱିଭାଲାନ୍ସି ସାର୍ଟିଫିକେଟ୍ ଆମର ସବୁ ବର୍ଷ ଆସେନି, ହେଲା। ଏଇଟା ଆପଣ ମନେ ରଖିବେ। ସେ ସେମାନେ ଆପଣଙ୍କୁ, ସେମାନେ ତ କିଛି ଜାଣିନଥାନ୍ତି ନା। ଆମର ଯେଉଁମାନେ ଡିଭି ଅଫିସର ଥାଆନ୍ତି, ସେମାନେ ଆଉଟ୍ ଷ୍ଟେଟ୍ ବି ବି ବିଷୟରେ ତାଙ୍କର ଏତେ ନଲେଜ୍ ନଥାଏ। ସେମାନେ ଆପଣଙ୍କୁ ପଚାରିବେ ଯେ ଲାଟେଷ୍ଟ ଆପଣଙ୍କର ଇକ୍ୱିଭାଲାନ୍ସି କାହିଁ? ଆଉ ଆପଣ ତାଙ୍କୁ ବୁଝେଇବାର ଅଛି ଠିକ୍ସେ ଯେ ସବୁ ବର୍ଷ ଇକ୍ୱିଭାଲାନ୍ସି ଆସେନି, ଆଉ ଆମର ମାନେ ଲାଷ୍ଟ ଇୟର୍ 2019ରେ ଆସିଥିଲା। ତ ସେ ଆମକୁ ପଚାରିଥିଲେ, ଆପଣ ତ କରିଛନ୍ତି 2022ରୁ 24 ବ୍ୟାଚ୍, ତ 2019ରୁ କ'ଣ ପାଇଁ ଆଣିଛନ୍ତି? ତ ଏମିତି କୋଶ୍ଚିନ୍ ସେମାନେ ପଚାରିବେ। ଆପଣ କ'ଣ କରିବେ? ଗୋଟେ ଆର୍ଟିଆଇ ଫାଇଲ୍ ନେଇଯାଇଥିବେ ମଗେଇକି। ଏଇଟା ଦେଖନ୍ତୁ, ମୁଁ ଗୋଟେ ଆର୍ଟିଆଇ ଫାଇଲ୍ ମଗେଇଥିଲି। ଏଇଟା ଗୋଟେ ଆର୍ଟିଆଇ ଫାଇଲ୍। ଆପଣ ଗୋଟେ ଆର୍ଟିଆଇ ଫାଇଲ୍ ମଗେଇଦେବେ। 2025ର ମୁଁ ଏଇଟା ମଗେଇଥିଲି। ତାଙ୍କୁ ଟିକେ ଏଇଟା ବୁଝେଇବାର ଅଛି। ସେମାନେ ଯେହେତୁ କିଛି ଜାଣିନାହାନ୍ତି, ତାଙ୍କୁ ଆମେ ଯେତେ ଭଲସେ ବୁଝେଇ ପାରିବା ଆଉ ସେ ଯେତେ ଭଲସେ ବୁଝିପାରିବେ, ଆପଣଙ୍କୁ ସେତେ ଜଲ୍ଦି ଛାଡ଼ିବେ। ନହେଲେ ସେମିତି କେହି କଟନ୍ତିନି। ବାସ୍, ଆପଣଙ୍କୁ ଟିକେ ସାଟିସ୍ଫାଏ ଲାଗିବନି ଯେ ହଁ, ମୁଁ ତାଙ୍କୁ ବୁଝେଇ ପାରିଲିନି ବୋଲି। ବୁଝେଇବେ ଠିକ୍ସେ ତାଙ୍କୁ। ଆଉ ଦେଖିବେ, ସବୁ ସାର୍ଟିଫିକେଟ୍ରେ ସିଲ୍ ସିଗ୍ନେଚର୍ ଥିବ, ଉତ୍କଳ ୟୁନିଭର୍ସିଟିର ଷ୍ଟାମ୍ପ ଥିବ, ଆଉ କଲେଜର ଯେଉଁଟା କଲେଜ ଦେଉଛି, କଲେଜର ସିଲ୍ ଥିବ ଆଉ ସିଗ୍ନେଚର୍ ଥିବ, ଏସବୁ ଥିବ। ଟିକେ ଧ୍ୟାନ ରଖିବେ, ହେଲା। ତାପରେ ଆସିଲା ଏଇଟା କ'ଣ ନା ଆଫିଲେସନ୍ ସାର୍ଟିଫିକେଟ୍। ମୁଁ କହିଥିଲି ଆପଣଙ୍କୁ, ଆଫିଲେସନ୍ ହେଉଛି ଦୁଇ ଟାଇପ୍ର, ଗୋଟେ ହେଉଛି ଟେମ୍ପୋରାରୀ ଆଉ ଗୋଟେ ହେଲା ପରମାନେଣ୍ଟ। ଏଇଟା ଯେଉଁ ମୁଁ ଦେଇଛି ଆପଣଙ୍କୁ, ଶୋ କରିଛି, ଏଇଟା ହେଉଛି ଆମର ପରମାନେଣ୍ଟ। ପରମାନେଣ୍ଟ ମାନେ କ'ଣ? 2022ରୁ 24 ଏଥିରେ ଲେଖା ହେଇଛି, 2022ରୁ। ହଁ, ଏଥିରେ କ'ଣ କରିବେ? ଆଫିଲେସନ୍ରେ ସେମାନେ କଲେଜର ସିଲ୍ ଆଉ ସିଗ୍ନେଚର୍ ଦେଖିବେ, ହେଲା। ଏଇଟା ଦେଖନ୍ତୁ, 2022ର 24ର ଏଇଟା ହେଉଛି ମୋର କଣ୍ଟିନ୍ୟୁଟା, ଏଇଟା ଆଫିଲେସନ୍ଟା, ହେଲା। ଆଉ ତଳେ ଅଛି ପ୍ରିନ୍ସିପାଲ୍ଙ୍କର, ମୋର କଲେଜର ନେମ୍ର ଷ୍ଟାମ୍ପ ଅଛି, ପ୍ରିନ୍ସିପାଲ୍ଙ୍କର ସାଇନ୍ ଅଛି, ଆଉ କଣ୍ଟ୍ରୋଲର୍ ଅଫ୍ ଏକ୍ଜାମିନେସନ୍, ତାଙ୍କର ବି ସାଇନ୍ ଅଛି। ତ ଏସବୁ ଟିକେ ଦେଖିକି ଆପଣ ଆଣିବେ। ଆଉ ଏଇଟା ହେଲା ଟେମ୍ପୋରାରୀ। ଦେଖନ୍ତୁ, ଏଠି ଲେଖା ହେଇଛି ଟେମ୍ପୋରାରୀ ଆଫିଲିଏସନ୍। ଏଇଟା ହେଲା 2022ରୁ 23 ଗୋଟେ ରହିବ ଆଉ 23ରୁ 24 ଗୋଟେ ରହିବ। ଆଇଦର ଆପଣ 22ରୁ 23 ଆଉ 23ରୁ 24 ଗୋଟେ ନେବେ, ନହେଲେ ନାହିଁ ଯେ କଣ୍ଟିନ୍ୟୁଟା ନେବେ। ଯେଉଁଟା ନେଲେ ବି ଚଳିବ, ହେଲା। ଏଥିରେ ସବୁବେଳେ ଦେଖିବେ କଲେଜର ନେମ୍ ଥିବ। ଏଠି ଦେଖନ୍ତୁ, ମୋର ଲେଖା ହେଇଛି ସରସ୍ୱତୀ କଲେଜ ଅଫ୍ ଏଜୁକେସନ୍, ଗିଦାଲୁର। ହେଲା, ଏଇଟା ଦେଖିବେ, ଆପଣଙ୍କର କଲେଜ ନେମ୍ ଥିବ ଆଉ ତଳେ ଆପଣଙ୍କର ସିଲ୍ ଆଉ ସିଗ୍ନେଚର୍ ଥିବ ଏଥିରେ। ତାପରେ ଏଇଟା ଆସିଲା 2023ରୁ 24। ଦେଖନ୍ତୁ, ଏଇଟା ହେଲା 2023ରୁ 24। ମୋତେ ଆମ ସାର୍ ସବୁ ଦେଇ ଦେଇଥିଲେ, ମାନେ କଣ୍ଟିନ୍ୟୁଟା ଦେଇଥିଲେ ଆଉ ଟେମ୍ପୋରାରୀ ବି ଦେଇଥିଲେ, ଦୁଇଟା କି ଦେଇଥିଲେ। ତ ମୁଁ ଏସବୁ ତାଙ୍କ ଆଗରେ ଦେଖେଇଥିଲି। ଆଉ ଏଠି ଲେଖା ହେଇଛି ସରସ୍ୱତୀ କଲେଜ ଅଫ୍ ଏଜୁକେସନ୍, ତଳେ ଲେଖା ହେଇଛି ସିଲ୍ ଆଣ୍ଡ ସିଗ୍ନେଚର୍। ଏଇଟାକୁ ଟିକେ ଧ୍ୟାନ ରଖିବେ। ଯେହେତୁ ଏଇଟା କଲେଜ ଦେଉଛି, ତ ଏଇଟା କଲେଜ ତରଫରୁ ସିଲ୍ ଆଉ ସିଗ୍ନେଚର୍ ଆସିବା ନିହାତି ଦରକାର। ଏଇଟା ହେଲା କଲେଜର ଏନ୍ ସି ଟି ସାର୍ଟିଫିକେଟ୍। ମାନେ କଲେଜର ଏନ୍ ସି ଟି ଆପ୍ରୁଭାଲ୍ ଅଛି କି ନାହିଁ, ଏଇଟା ହେଉଛି ତା'ର ପ୍ରୁଫ୍। ଏଥିରେ ବି ଲେଖା ହେଇଥିବ, ଆପଣଙ୍କର କଲେଜ ନାଁ ଲେଖା ହେଇଥିବ ଆଉ ଏଥିରେ ଆପଣଙ୍କ ୟୁନିଭର୍ସିଟି ନେମ୍ ଲେଖା ହେଇଥିବ, ଦେଖିବେ। ଆଉ ଟିକେ ଅର୍ଡ଼ର ନମ୍ବରଟା ଦେଖିବେ। ଅର୍ଡ଼ର ନମ୍ବରଟା ଟିକେ ସେମାନେ ଦେଖୁଛନ୍ତି, ଏ ଏନ୍ ସି ଟିର ଅର୍ଡ଼ର ନମ୍ବର ଆଉ ଓ ଟି ପି ଆର୍ ଏମ୍ ଏସ୍ର ଅର୍ଡ଼ର ନମ୍ବର ଠିକ୍ ଅଛି କି ନାହିଁ। ମୋର ତ ଦେଖିନଥିଲେ, କିନ୍ତୁ ଆମର ଗୋଟେ ଅଲଗା ପ୍ୟାନେଲରେ ତାଙ୍କର ଏଇଟା ଦେଖିଥିଲେ। ସେ କହୁଥିଲେ କି ଏନ୍ ସି ଟିର ଅର୍ଡ଼ର ନମ୍ବର ଆଉ ଓ ଟି ପି ଆର୍ ଏମ୍ ଏସ୍ର ଅର୍ଡ଼ର ନମ୍ବର କାହିଁକି ସେମ୍ ନାହିଁ। ତାଙ୍କର ଏଇଟା ଦେଖିଥିଲେ। ତଥାପି କିଛି ପ୍ରୋବ୍ଲେମ୍ ହେଉନଥିଲା, କାରଣ ମୋର ବି ଅର୍ଡ଼ର ନମ୍ବର ସେମ୍ ନଥିଲା। କିନ୍ତୁ ସେମାନେ ପଚାରୁଥିଲେ ବୋଲି ଆମର ପ୍ୟାନେଲରେ କହୁଥିଲେ ସେମାନେ। ହଁ, ଏଇଟା ଦେଖିଦିଅନ୍ତୁ। ଏଇଟା ହେଲା ଏନ୍ ସି ଟିର। ଏଠି ଦେଖନ୍ତୁ, ମୋର ଏନ୍ ସି ଟିର ଏଠି ଅଛି। ଏଠି ଆମର ସରସ୍ୱତୀ କଲେଜ ଅଫ୍ ଏଜୁକେସନ୍, ଏଠି ଆମର ସିଲ୍ ଆଉ ସିଗ୍ନେଚର୍ ଅଛି। ତାମାନେ ଆମ କଲେଜଟା ଏନ୍ ସି ଟି ଆପ୍ରୁଭାଲ୍ କଲେଜ। ଏଇଟା ତା'ର ପ୍ରୁଫ୍। ଏଇଟା ହେଉଛି ଓ ଟି ପି ଆର୍ ଏମ୍ S certificate. ଏଇଟା ଯେଉଁଟାକି ଆପଣମାନେ ଅନଲାଇନ୍ରୁ ଆଫ୍ଟର ବି ଏଡ଼୍ କମ୍ପ୍ଲିଟ୍ ପରେ ଏଇଟା ଆପ୍ଲାଏ କରିବେ। ହେଲା, ଏଇଟା ହେଲା ଓ ଟି ପି ଆର୍ ଏମ୍ certificate, ଯେଉଁଟାକି ଏଇ ବାରକୋଡ଼୍ ସ୍କାନର୍ରେ ସେମାନେ ସ୍କାନ୍ କରିବେ। ଆପଣଙ୍କୁ ଗୁଗଲ୍କୁ ଯାଇକି ଗୋଟେ ବାରକୋଡ଼୍ ସ୍କାନର୍ରେ ସ୍କାନ୍ କଲେ ଆପଣଙ୍କର କଲେଜ ନେମ୍, ତା'ର ଡିଟେଲ୍ସ ଆସିଯିବ। ସେମାନେ କହୁଛନ୍ତି ଏଠି ସ୍କାନ୍ କର, ଆମେ ଦେଖିବୁ ଏଇଟା। ତ ଆପଣ ସେଇଟା ସ୍କାନ୍ କରିକି ତାଙ୍କୁ ଦେଖେଇଦେବେ। ହେଲା, ବାସ୍, ଏତିକି ହେଉଛି ଟୋଟାଲ୍ ସାର୍ଟିଫିକେଟ୍। ଆଉ କିଛି ଆପଣ ଡରିବାର ନାହିଁ। ଏଇସବୁ ସାର୍ଟିଫିକେଟ୍ ଥିବା ଦରକାର, ନିହାତି ଥିବା ଦରକାର, କାରଣ ଇନଷ୍ଟ୍ରକ୍ସନ୍ରେ ଆମର ଆସିଥାଏ ଯେ ଏଇ ଏଇ ସାର୍ଟିଫିକେଟ୍ ସବୁ ଦରକାର। ତା ବାଦେ ଆପଣଙ୍କର ଏକାଡ଼େମିକ୍ ସାର୍ଟିଫିକେଟ୍ ଅଛି। ବାସ୍, ଏତିକି ସାର୍ଟିଫିକେଟ୍ ଆପଣଙ୍କର ଆଉଟ୍ ଷ୍ଟେଟ୍ ବି ଇ ଡ଼ି ହେଇଥିଲେ ଦରକାର। ହେଲା, ଆଉ ସେମାନେ ଯାହା ବି ଯେତେବେଳେ ପଚାରିବେ, ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଯାହା ବି ପଚାରିବେ, ଆପଣ ସେଠି ନର୍ଭସ୍ ଫିଲ୍ କରିବେନି। ତାଙ୍କୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ, ବୁଝାଇବା ପାଇଁ ଚେଷ୍ଟା କରିବେ। ସେମାନେ କାଟନ୍ତିନି। ଯଦି ଆପଣଙ୍କର ସାର୍ଟିଫିକେଟ୍ ଠିକ୍ଠାକ୍ ଥିବ, ତାହେଲେ ସେମାନେ କାଟିବେନି, ବୁଝିଲେ? ବାସ୍, ଏଇସବୁ ଟିକେ ଧ୍ୟାନ ରଖିବେ। ଆଉ